ଯଦି ଟ୍ରେନ୍ ଫ୍ରେନ୍ ଚାଲିବ ନାହିଁ ନିଷ୍ପତ୍ତି କରିବେ କେନ୍ଦ୍ର ସରକାର ଯେ ଟ୍ରେନ୍ ଚାଲିବ ନାହିଁ ବୋଲି ନିଷ୍ପତ୍ତି ହେବ, ପ୍ଲେନ୍ ଚାଲିବ ନାହିଁ ବୋଲି ନିଷ୍ପତ୍ତି ହେବ, ତ ବାଧ୍ୟ ହୋଇକରି ବସ୍ରେ ହିଁ ଆଣିବାକୁ ପଡ଼ିବ। ବସ୍ରେ ସେପଟେ ସେ ଷ୍ଟେଟ୍ମାନଙ୍କର ବସ୍ ହେଉ କି ଆମ ଯେତେବେଳେ ଆଭେଲେବିଲିଟି ଆମର ଅଛି, ଆମ ପାଖାପାଖି ଯେଉଁ 15,000 ଆମର ବସ୍ ଅଛି, ସେଗୁଡ଼ାକ ମଧ୍ୟ ପାଖାପାଖି ଷ୍ଟେଟ୍ମାନଙ୍କୁ ଯାଇପାରିବ। ଆନ୍ଧ୍ରା ଆମର ଏପଟେ ଝାଡ଼ଖଣ୍ଡ ହେଲା କି ବିହାର ହେଲା କି ଏଇ ସାଇଡ଼୍କୁ ନିଶ୍ଚିତ ଭାବରେ ସେ କୋଉଠି ଚିନ୍ତା କରୁଥିବେ ଯେ କେଉଁଠୁ ପାଖାପାଖି ହେଲେ ବସ୍ ଫସ୍ରେ ମଧ୍ୟ ଆସି ଯାଇପାରିବେ, ଟିକେ ଦୂରିଆ ହେଲେ ଟିକେ ଅସୁବିଧା। ହେଇନି ଆକଳନ ଚାଲିନାହିଁ, ଚାଲିବ ଯେହେତୁ କାଲି କିଛି IAS ଅଫିସରମାନଙ୍କୁ ସବୁ ଦିଆହେଇଛନ୍ତି, ଆମର ଟ୍ରାନ୍ସପୋର୍ଟ କମିଶନର ସେଥିରେ ଅଛନ୍ତି ମୁଖ୍ୟ ଭୂମିକାରେ, ତେଣୁ ନିଶ୍ଚିତ ଭାବରେ ସେ ଇଏ କରିବେ। ସେଗୁଡ଼ା ଯଦି ଦେବେ ଯେ ଆମ ଷ୍ଟେଟ୍ରୁ ବସ୍ ଯାଇକରି ଆଣିବା ପାଇଁ ନିଷ୍ପତ୍ତି ଯଦି ହେବ, ହେଇନି ଫାଇନାଲ ବସିକି ଫାଇନାଲ ହେବ ଆଲୋଚନା ପରେ, ଯଦି ସେପଟ ଷ୍ଟେଟ୍ରୁ ଆଭେଲେବଲ୍ ହେବ ବସ୍ ଆସିବା ପାଇଁ ତ କିଛି ଅସୁବିଧା ନାହିଁ, ସେମାନେ ବି ଆଣିକି ଛାଡ଼ିଦେଇକି ଯିବେ, ଟ୍ରାନ୍ସପୋର୍ଟ କଷ୍ଟଟା ନେଇକି ଯିବେ। ଆମ ଏପଟୁ ଯାଇକି ଯଦି ଆଣିବା ପାଇଁ ବି ହେବ, ଆମର ତ ଏତେ ବସ୍ ନାହିଁ, ଯେତେ ଲୋକ ବେଶୀ ଅଛନ୍ତି ଯେତିକି ଏବେ ଚାଲିଛି ରେଜିଷ୍ଟ୍ରେସନ୍, କେତେ ଲୋକ ଟୋଟାଲ୍ ହେଉଛନ୍ତି ପାଖାପାଖି ଯେଉଁ 5,00,000 ଲୋକ ବୋଲି ଆକଳନ କରାହେଉଛି, 5,00,000କୁ ତ ବସ୍ କେତେ ବସ୍ ଦରକାର ହେବ। ହଁ ପାଖାପାଖରେ ହେଇପାରିବ, ଯଦି ବସ୍ରେ ଆଣିବା ପାଇଁ ନିଷ୍ପତ୍ତି ହୁଏ ହେବ ବୋଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ମାନେ ଗତକାଲି ଆଲୋଚନା କରିଛନ୍ତି, ତେଣୁ ପାଖାପାଖି ବସ୍ ଆରାମରେ ଯାଇକରି ଆସିପାରିବେ। ଆମ ପାଖରେ ତ ପାଖାପାଖି ଆମ 15,000 ବସ୍ ଅଛି, ଆମ ପାଖରେ 14,000-15,000 ବସ୍ ଅଛି ଛୋଟ ବଡ଼, ସେ ଭିତରୁ ସବୁ ବସ୍ ତ ଯିବ ନାହିଁ, 10,000 ତ ନିଶ୍ଚିତ ଭାବରେ ଯାଇପାରିବ। ହଁ ଯଦି ସେପଟୁ ବସ୍ର ଆଭେଲେବିଲିଟି ନ ଆସିବ ଏଠୁ ଯିବ ବସ୍, ଅସୁବିଧା କ'ଣ ଯାଇକରି ଆସିପାରିବ ନାହିଁ। ସେଥିପାଇଁ ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କି ରେଳ ବିଭାଗ ସାଙ୍ଗରେ ଆଲୋଚନା କରିକିରି ଏତେ ଲୋକ ଯେହେତୁ ବସ୍ରେ ଆସିବାଟା ବହୁତ ଦିନ ମାନେ ସମୟ ସାପେକ୍ଷ ହେବ, ତେଣୁ ଟ୍ରେନ୍ ଫ୍ରେନ୍ର ସହଯୋଗ ନେଲେ ହିଁ ହେଇପାରିବ ମୋର ଯାହା ଅନୁମାନ ହେଉଛି। କ'ଣ ଚିନ୍ତା କରୁଛନ୍ତି ଚାଲିଛି ତ ଆଲୋଚନା, ବିଚାର ବିମର୍ଶ ଚାଲିଛି ମଧ୍ୟରେ, ସେ ଟ୍ରେନ୍ରେ ମଧ୍ୟ ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି ଯେ ଏଇମାନଙ୍କୁ ସବୁ ଛଡ଼ାଛିଡ଼ି କରିବା ପାଇଁ ଯଦି ନିଷ୍ପତ୍ତି ହୁଏ, ସ୍ପେଶାଲ୍ ଟ୍ରେନ୍ ଫ୍ରେନ୍ କରିକି ମଧ୍ୟ ଅଣାଯାଇପାରିବ।